एजुकेशनल एक्सप्लोरर आउ गोटे वीडियो रे आपण मानक स्वागत। आजिकार वीडियो रे हम कथा बा जो ओडिशा गवर्नमेंट रो जो स्कॉलरशिप जो आसुची जेमिति कि आपण जानिथिबे प्री मैट्रिक स्कॉलरशिप एंड पोस्ट मैट्रिक स्कॉलरशिप। जो प्री मैट्रिक जो स्कॉलरशिप रहुची प्री मैट्रिक स्कॉलरशिप जो ए जो प्री मैट्रिक रहुची ताहा 9th एंड 10th जो माने क्लास से पाठ पढुचन तांको पई हला प्री मैट्रिक स्कॉलरशिप। पोस्ट मैट्रिक स्कॉलरशिप जो माने सपोज +2 पढुचंती +3 पढुचंती पीजी करूछंती अन्यान्य जो टेक्निकल कोर्स अछि ता भी करूछंती से माने पोस्ट मैट्रिक स्कॉलरशिप पाइबे। आ जे जो स्कॉलरशिप टी आसुची ଏହା कोन होची ओडिशा ओएसएसपी ओडिशा स्टेट स्कॉलरशिप पोर्टल रे आपण जाईकी अप्लाई करिवे। तो आज प्रथमे हमें जो प्री मैट्रिक स्कॉलरशिप रहुची सेही विषय कथा बा को माने एलिजिबल केते टंका पाइबे केबे आवेदन करिवे केमिति करिवे सब कथा बा। एठी आपण देखि पारुथिबे गवर्नमेंट रो जो नोटिफिकेशन अछि जेमिति आपण देखते अनुसूचित जनजाति अनुसूचित जाति उन्नयन संख्यालघु संप्रदाय और पछुआ वर्ग कल्याण विभाग जोटा कि आपणकर एसटी एससी एमबीसी डेवलपमेंट जो डिपार्टमेंट ओडिशा रे अछि तांकर एटा से माने स्कॉलरशिप दउचंती। एटी आपण देखि पारुथिबे नवम दशम श्रेणी रे अनुसूचित जनजाति जाति संख्यालघु संप्रदाय पछुआ वर्ग आर्थिक क्षेत्र में अनग्रसर वर्गर छात्र छात्री ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା। ଏଠି ଆପଣ ଦେଖିପାରୁଥିବେ ଯୋଉମାନେ ସପୋଜ 9 10 କ୍ଲାସ ରେ ପଢୁଛନ୍ତି ଏସଟି ଏସସି ଓବିସି ଯୋଉଟା କି ଆମେ ଓଡିଶାରେ ଏସସି ବିସି କହୁଛି ତାପରେ ଜେନେରାଲ ପିଲା ମଧ୍ୟ ଏଠି ଏଲିଜିବଲ କିନ୍ତୁ ତାଙ୍କ ଇକୋନୋମିକାଲି ୱିକର ସେକ୍ସନ ହେଇଥିବା କଥା। ଯଦି ଆମେ ଏଠି ଦେଖିବା ତାଙ୍କର ଏଲିଜିବିଲିଟି କଣ ରହୁଛି ତାହେଲେ ଏଇଟା ତ ହେଲା ଆପଣ ଏଇ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଥିବେ। ତାପରେ ଆପଣଙ୍କର ଯୋଉ ଫ୍ୟାମିଲି ଇନକମ ଟା ଯୋଉ पर ଇୟର ତାହା 2,50,000 ରୁ ଅଧିକ ହଉଥିବା କଥା ନୁହେଁ। पर ଇୟର 2,50,000 ରୁ ଅଧିକ ହଉଥିବା କଥା ନୁହେଁ। ତାପରେ ଏଠି ଆପଣ ଦେଖିବେ କୋଉମାନେ କେତେ ଟଙ୍କା ପାଇବେ। ଆଉ ପ୍ରଥମେ ଜରୁରୀ ଜିନିଷ ହେଲା ଏଇଟା ଓନ୍ଲି ଗଭର୍ନମେଣ୍ଟ ସ୍କୁଲର ଛାତ୍ରଛାତ୍ରୀ ମାନେ ପାଇବେ ଯୋଉମାନେ ଗଭର୍ନମେଣ୍ଟ ସ୍କୁଲରେ ପଢୁଛନ୍ତି ସେମାନେ ହିଁ ପାଇବେ। ଏଠି ଆପଣଙ୍କର ଯୋଉ ଓଏଭି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଛାତ୍ରଛାତ୍ରୀ ମାନେ ମଧ୍ୟ ଏଲିଜିବଲ। ଯଦି ଏଠି ଦେଖିବେ ଆପଣ ଯୋଉମାନେ ଡେ ସ୍କୋଲାର ଦିବାଧ୍ୟାୟୀ ଡେ ସ୍କୋଲାର ଯୋଉମାନେ ଘରୁ ଆସୁଛନ୍ତି ହଷ୍ଟେଲରେ ରହୁନାହାନ୍ତି ସେମାନଙ୍କର ଯୋଉ ଅନୁସୂଚିତ जनजाति ଯୋଉମାନେ एसटी ବର୍ଗର ତାଙ୍କୁ ମିଳିବ 3,000 ଟଙ୍କା। ଯୋଉମାନେ एससी ବର୍ଗର ତାଙ୍କୁ ମିଳିବ 3,500 ଟଙ୍କା। ଯୋଉମାନେ एससी बीसी ଯୋଉ ଓଡିଶାର एससी बीसी ओबीसी ଏମାନଙ୍କୁ ମିଳିବ 4,000 ଟଙ୍କା। ଆଉ ଯୋଉମାନେ ଜେନେରାଲ ଆଉ ୱିକର ସେକ୍ସନ ସେମାନଙ୍କୁ ମିଳିବ 4,000 ଟଙ୍କା। ଯୋଉମାନେ ହଷ୍ଟେଲରେ ରହୁଛନ୍ତି ତାଙ୍କୁ କଣ ମିଳିବ ହଷ୍ଟେଲରେ ଯୋଉ ରହୁଛନ୍ତି एसटी ର 6,250 एससी ର ମିଳିବ 7,000 ଟଙ୍କା। ଆପଣ ଏଠିକାର एससी बीसी କୁ ମିଳିବ 4,000 ଟଙ୍କା। ଆଉ ଯୋଉ ଜେନେରାଲ ୱିକର ସେକ୍ସନ କୁ ମିଳିବ ବି 4,000 ଟଙ୍କା। ଏହା ଥିଲା ଆପଣ କେତେ ଟଙ୍କା ପାଇବେ। ତାପରେ ଆଗରୁ କଣ ହଉଥିଲା ଆପଣ ଯାଇକି ସିଧା ଯୋଉ ଓଡିଶା ଷ୍ଟେଟ ସ୍କଲାରशिप पोर्टल जो ओएसएसपी थिला सेठी ଯାଇକି ରେଜିଷ୍ଟ୍ରେସନ କରିକି ଆପଣ ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସିଜର ଆସିଛି ଆପଣ ପ୍ରଥମେ ଯୋଉ ଷ୍ଟେଟ ଯୋଉ ସ୍କଲାରशिप पोर्टल ରହୁଛି एनएसपी ନ୍ୟାସନାଲ ସ୍କଲାରशिप पोर्टल ସେଠିକି ଯାଇ ପ୍ରଥମେ ଆପଣ ଓଟିଆର ଜେନେରେଟ କରିବେ ତାପରେ ଯାଇକି ଆପଣ ଏଗେନ ओडिशा स्टेट पोर्टल को जाके लॉगिन करेंगे। तो ये जो ओटीआर आपण केमिति जनरेट करेंगे ताहा में कथा बा तापरे आपण कहिबे केमिति जनरेट करेंगे। एबे हमें देखिबा जो पोस्ट मैट्रिक स्कॉलरशिप को माने पाइबे। यदि हम पोस्ट मैट्रिक कथा बा जो स्कॉलरशिप कथा ताले एठी मध्ये सेही सेम जो माने एसटी एससी ओबीसी तापरे आपणकर जो जनरल जो ୱିକର ସେକ୍ସନ ସମସ୍ତ କାଷ୍ଟ ପିଲା ପାଇବେ ଯୋଉମାନେ ଏଠି ଆପଣଙ୍କର ପ୍ଲସ ଟୁ ପଢୁଛନ୍ତି +3 ପଢୁଛନ୍ତି ତାପରେ ଆପଣଙ୍କର ପିଜି କରୁଛନ୍ତି ଅନ୍ୟାନ୍ୟ ଯୋଉ ଟେକ୍ନିକାଲ ପ୍ରଫେସନାଲ କୋର୍ସ ଗୁଡାକ ଅଛି ସମସ୍ତେ ଉଚ୍ଚଶିକ୍ଷା ଯୋଉମାନେ +3 ଉଚ୍ଚଶିକ୍ଷା କରୁଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। ଯୋଉ କ୍ରାଇଟେରିଆ ରହୁଛି ସେମ ଆପଣଙ୍କର ଫ୍ୟାମିଲି ଇନକମ 2,50,000 ରୁ ଅଧିକ ହଉଥିବା କଥା ନୁହେଁ। ଯଦି ଆମେ ଏଠି ଦେଖିବା ତାଙ୍କର ଯୋଉ ମିନିମମ କେତେ ମାର୍କ ବି ଥିବା କଥା ମିନିମମ 50% ମାର୍କ जो लास्ट एग्जाम रे ଥିବା କଥା। ଲାଷ୍ଟ ଏକ୍ଜାମ ରେ ମିନିମମ୍ 50%
ମାର୍କ ଥିବା କଥା। ତା ସହିତ ରାଜ୍ୟ ବାହାରେ କେବଳ ସରକାରୀ ଶିକ୍ଷାସୂତ୍ର ଅଧ୍ୟୟନ କରୁଥିବା ଓଡ଼ିଶା ବାସିନ୍ଦା ଛାତ୍ରବୃତ୍ତି ପାଇଁ ଯୋଗ୍ୟ। ଯେଉଁମାନେ ଓଡ଼ିଶା ବାହାରେ ପଢୁଛନ୍ତି ଆଉ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛନ୍ତି ତାଙ୍କୁ ବି ସ୍କଲାରସିପ୍ ମିଳିବ। ଏ ସ୍କଲାରସିପ୍ ଯଦି ଆପଣ କେବେ ଆପ୍ଲାଏ କରିବେ ତାର ଡେଟ୍ ରହୁଛି, ଏଇଟା ଓନ୍ଲି ଏବେ ଆପଣଙ୍କର ଯୋଉ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଏବେ ଆପ୍ଲାଏ ଷ୍ଟାର୍ଟ ହେଇଛି, ପ୍ରି ମେଟ୍ରିକ ର ହେଇନି। ଯଦି ଆମେ ପୋଷ୍ଟ ମେଟ୍ରିକ ଦେଖିବା, ଏହାର ଯୋଉ ଷ୍ଟାର୍ଟିଂ 26/9/2025 ଷ୍ଟାର୍ଟ ହେଇଛି। ଶେଷ ତାରିଖ ରହୁଛି 30/11 ଯୋଉ ନଭେମ୍ବର 2025। ତାପରେ ଯୋଉମାନେ DW ଅଫିସ ଗୁଡାକରେ ଯୋଉ ଆପ୍ଲାଏ କରୁଛନ୍ତି ସେମାନେ 15/12/2025 ପର୍ଯ୍ୟନ୍ତ ଆଗକୁ ଫରୱାର୍ଡ କରିବେ। ତାପରେ ଆପଣଙ୍କର ଯୋଉ ଷ୍ଟେଟ ବାଲା ସେ 31/31/2024 ଆପଣଙ୍କର ଏ ଶେଷ ମଞ୍ଜୁରୀ କରିବେ। ଏହା ଥିଲା ଏଇ ଯୋଉ ଡେଟ୍ ଗୁଡାକ ଅଛି, ଏଇଟା ଲେଟର ଏକ୍ସଟେଣ୍ଡ ବି ହୁଏ। ଏହା ଥିଲା ଆପଣ କେମିତି ଯୋଉ କ୍ରାଇଟେରିଆ ରହୁଛି କଣ କଣ ସେଇଟା ରହୁଛି। ପ୍ରି ମେଟ୍ରିକ ପୋଷ୍ଟ ମେଟ୍ରିକ କ୍ଲାସର କେବେ ଷ୍ଟାର୍ଟ ହେଲା ସେଇଟା ଡେଟ୍ ଦିଆଯାଇଛି। ପ୍ରି ମେଟ୍ରିକ ର ପରେ ଆପଣଙ୍କୁ ଜଣେଇ ଦିଆଯିବ। ଏବେ ଆମେ ଦେଖିବା OTR ଯୋଉ କେମିତି ଆପଣ ଜେନେରେଟ କରିବେ। ଯଦି ଆମେ OTR କଥା ହେବା, ଏଠି ଯୋଉ OTR ଅଛି, ଯୋଉ OTR ତାର ଅର୍ଥ ହଉଛି OTR ର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଇନ୍ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ। ଯେମିତିକି OTR ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କୋଉଠି ନା NSP ରେ ଆପଣ ରେଜିଷ୍ଟର କରିବେ। ଯଦି ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଏଇଟା କରିବେ ଜେନେରେଟ୍, ଏଠି ଆପଣ ଦେଖିପାରୁଥିବେ ଯୋଉଟା କି ଅଲ୍ ଆପ୍ଲିକେସନ ବୋଥ୍ ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ। ଯେଉଁମାନେ ଅଲରେଡି ଫ୍ରେଶ୍ ଏଥର ଆପ୍ଲାଏ କରୁଛନ୍ତି ରିନ୍ୟୁଆଲ କରୁଛନ୍ତି, ସମସ୍ତେ ଏଇ NSP ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲକୁ ଯିବାକୁ ପଡିବ। ସେଠି ଆପଣଙ୍କୁ 2025-26 ଇୟର୍ସ ଚୁଜ୍ କରିକି OTR ଜେନେରେଟ୍ କରିବାକୁ ପଡିବ। OTR ଅର୍ଥ ହେଲା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ। ଏଠି ଆପଣଙ୍କର 14 ଡିଜିଟ ର ଗୋଟେ ନମ୍ବର ମିଳିବ। OTR 14 ଡିଜିଟ ନମ୍ବର ମିଳିବ। ଏଇ ଯୋଉ OTR ଟା ଆପଣଙ୍କର ପୁରା ଏକାଡେମିକ କ୍ୟାରିୟରରେ କଣ ହବ ନା ଭ୍ୟାଲିଡ ରହିବ। ଯଦି ଆମେ ଦେଖିବା ଆପଣଙ୍କର ଯୋଉ ଜେନେରେଟ କରିବା ପାଇଁ କଣ ଦରକାର OTR, ତାହେଲେ ଆପଣଙ୍କର ଗୋଟିଏ ଆକ୍ଟିଭ ମୋବାଇଲ ନମ୍ବର ଥିବା କଥା। ତା ସହିତ ସେ ମୋବାଇଲ ନମ୍ବରଟା ଷ୍ଟୁଡେଣ୍ଟର ଯୋଉ ରହୁଛି ତାହା ଷ୍ଟୁଡେଣ୍ଟର ଆଧାର ସହିତ ଲିଙ୍କ ଥିବା କଥା। ଯୋଉ ମୋବାଇଲ ନମ୍ବରଟା ଆପଣଙ୍କର ଅଛି ତାହା ଷ୍ଟୁଡେଣ୍ଟସ୍ ଆଧାର ସହିତ ଆପଣଙ୍କର ଲିଙ୍କ ଥିବା କଥା। ନହେଲେ ହେବନି। ତାପରେ ଆପଣଙ୍କର ବାୟୋମେଟ୍ରିକ ଦେବାକୁ ପଡିବ। ବାୟୋମେଟ୍ରିକ ବେସ୍ଡ ଅନ୍ ଆଧାର ଅଥେଣ୍ଟିକେସନ। ଏଇଟା ଆପଣ କେମିତି କରିବେ ତାହା ବି ମୋବାଇଲରେ କରିପାରିବେ। OTR କେମିତି ଜେନେରେଟ କରିବେ, ଆପଣ ପ୍ରଥମେ କଣ କରିବେ ନା ରେଜିଷ୍ଟ୍ରେସନ NSP, ଆପଣ NSP କୁ ଯିବେ। ଜେନେରେଟ ଅଫ ରେଫରେନ୍ସ ନମ୍ବର ଥ୍ରୁ ଏ ପୋର୍ଟାଲ ଯେମିତିକି ଫେସ୍ ଅଥେଣ୍ଟିକେସନ ଟୁ ଗେଟ୍ OTR ଥ୍ରୁ NSP OTR ଆpp ଆଣ୍ଡ୍ରଏଡ ମୋବାଇଲ ଆpp, ଯୋଉଟା କି ଆପଣଙ୍କର ଯୋଉ NSP ର ଗୋଟେ OTR ଜେନେରେଟ ଆpp ଥାଏ, ତାହା ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ କରିବେ ଆଉ ସେ ଜେନେରେଟ କରିବେ। ତାପରେ ସେଇ OTR ନମ୍ବରକୁ ଆପଣ କଣ କରିବେ ନା ପୁଟ୍ କରିବେ ସେଠି। ତାପରେ ଆପଣଙ୍କର ଯୋଉ କମନ ସର୍ଭିସ ସେଣ୍ଟରକୁ ଯାଇକି ଆପଣ ନେକ୍ସଟ 30 ଟଙ୍କା ଦେଇ କରିପାରିବେ। ନହେଲେ ଆପଣ ନିଜେ ଏଇଟା ନିଜେ ମୋବାଇଲରେ ମଧ୍ୟ କରିପାରିବେ। ଏଇ ପ୍ରୋସେସ ଅଟେ। ଯଦି ଆମେ ଦେଖିବା ଆପଣ କେମିତି କରିବେ ଏଇଟା, ତାହେଲେ କେମିତି କରିବେ ଦେଖନ୍ତୁ। ଏଠି ଜେନେରେଟିଂ ଅଫ ରେଫରେନ୍ସ ନମ୍ବର କେମିତି କରିବେ, ଏଇଟା ହେଲା ଆପଣଙ୍କର ଯୋଉ scholarship.gov, ଏଇଟା ହେଲା ସାଇଟ୍। ଏଇ ସାଇଟ୍ କୁ ଯିବେ। ତାପରେ କଣ କରିବେ ନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଏମିତି ଥିବ। ଏଇଟା ହେଲା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ। ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ସାରିଲା ପରେ ଆପଣ କଣ କରିବେ ନା ରେଜିଷ୍ଟର ୟୋରସେଲ୍ଫ ସେଠି ଥିବ। ଲଗ୍ଇନ୍ କରି ସାରିଲା ପରେ ନ୍ୟୁ ୟୁଜର ରେଜିଷ୍ଟର ୟୋରସେଲ୍ଫ, ଏଠି ରେଜିଷ୍ଟର ୟୋରସେଲ୍ଫ କରିବେ। ତାପରେ ରେଜିଷ୍ଟର ୟୋରସେଲ୍ଫ କରିସାରିଲା ପରେ ଆପଣ ନା କଣ କରିବେ ଜେନେରେସନ ଅଫ ରେଫରେନ୍ସ ନମ୍ବର, ଏଠି ଆପଣ ରେଜିଷ୍ଟର କରିସାରିଲା ପରେ ଏଇଟା ରହିଲା ଆପଣ କ୍ୟାପଚା ଭରିବେ, OTP ଦେବେ, ଯୋଉ ବି ଆପଣଙ୍କ ଯୋଉ ନମ୍ବର ଥିବ। ତାପରେ ଆଧାର ନମ୍ବର ବି ଦେଇପାରିବେ। ତାପରେ EKYC ଆପଣ କେମିତି କରିବେ, ଆପଣ EKYC ମାଗିବ ସେଠି। ତାପରେ ଏଠି ଯଦି ଦେଖିବା ଆମେ EKYC କେମିତି କରିବେ, ଯୋଉ ଜେନେରେସନ ଅଫ ରେଫରେନ୍ସ ନମ୍ବର ତାପରେ ହେଇଯିବ। EKYC କଲା ପରେ ଏଇଟା ରହିଲା ଆପଣଙ୍କର ଯୋଉ OTR ନମ୍ବରଟା ଏମିତି ଆସିବ ରେଫରେନ୍ସ ନମ୍ବର ଯୋଉ। ତାପରେ ଆପଣ ଏଇଟାକୁ ନେଇକି ପୁଟ୍ କରିବେ କୋଉଠି, ଯୋଉ NSP ର ଯୋଉ ରହୁଛି ଆପ୍ ଟା, ଯୋଉ NSP ର ଆପ୍ ଟା ମୁଁ ଆପଣଙ୍କୁ କହୁଥିଲି ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ କରିବେ। NSP OTR ଯୋଉ ନମ୍ବରଟି ଅଛି ଏଟାକୁ
ସେହିଥି ଯାଇକି ପୁଟ୍ କରିବେ। ଆଉ ଗୋଟେ ରହିଲା ଆପଣ ଆଧାର ଫେସ୍ ଆରଟି ଏଇଟା ବି ଡାଉନଲୋଡ୍ କରିବେ। ଏଇଟା ବି ଡାଉନଲୋଡ୍ କରିବେ। ଯେତେବେଳେ ଆପଣ ଏଇ ଯୋଉ ଓଟିଆର୍ ନମ୍ବରଟା ଏଇ ଆପ୍ରେ ଦେଇଦେବେ ସେ ଅଲରେଡି ଫରୱାର୍ଡ କରିଦେବ ଏଇ ଯୋଉ ଆଧାର ଫେସ୍ ଆରଟିକୁ। ସେଠି ଆପଣ ଏମିତି ରାଉଣ୍ଡ ଆସିବ, ସେଠି ଆପଣଙ୍କର ଯୋଉ ଫେସ୍ ଦେଖେଇବେ ଆଉ ବ୍ଲିଙ୍କ କରିବେ, ଆଖିକୁ ବ୍ଲିଙ୍କ କରିବେ। ତାପରେ ସେ ଅଟୋମେଟିକଲି ଗୋଟେ ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ପରେ ଜାଣିବେ ଆପଣ ଏଇଟା ହେଇଗଲା। ଯଦି ରେଡ୍ ଆସିଛି ତାହେଲେ ଆପଣଙ୍କର ଫେସ୍କୁ ସେ ମାନେ ଅଥେଣ୍ଟିକେଟ୍ କରିପାରୁନାହିଁ। ତାପରେ ଯଦି ଆମେ ଦେଖିବା ଏଠି ଏଇଟା ଦେଲା ପରେ ଆପଣଙ୍କର ଫାଇନାଲି ଯୋଉ ଏଇ ଯୋଉ ଫେସ୍ ଅଥେଣ୍ଟିକେସନ କଲା ପରେ ଆପଣଙ୍କର ଯୋଉ ଫାଇନାଲି ଏଇ ଯୋଉ ଆସିଯିବ ଓଟିଆର୍ ରେଫରେନ୍ସ ନମ୍ବର ଅଛି। ତାପରେ ଏଠି ଲାଷ୍ଟରେ ଆପଣଙ୍କର ପ୍ରୋସିଡ୍ କଲା ପରେ ଏଠି ଆପଣଙ୍କର ଯୋଉ ଗ୍ରୀନ୍ କଲର ଦେଖାଉଛି ଯେମିତି ଦେଖେଇବ। ତାପରେ ଆପଣଙ୍କର ଏଠି ଯୋଉ ଓଟିଆର୍ ନମ୍ବରଟା ଯେମିତି ଏଠି ଆପଣ ଦେଖିଛନ୍ତି ଏଇ ଓଟିଆର୍ ନମ୍ବରଟା ଆପଣଙ୍କର ଆସିଯିବ। ଆପଣ ଏଇଟା ମୋବାଇଲରେ ଇଜିଲି କରିପାରିବେ। ତା ସହିତ ଆମେ ଯଦି ଦେଖିବା ଆଉ ଏଇଟା ଆପଣ କେମିତି କରିବେ, ଏଇଟା ତ ଓଟିଆଇ ଜେନେରେଟ୍ କଲା ପରେ ଆପଣ କେମିତି ରେଜିଷ୍ଟ୍ରେସନ କରିବେ, ଏଠି ଆପଣଙ୍କ ଆଧାର ନମ୍ବର ଦେବେ, ଯୋଉ ଓଟିପି ଆସିବ ସେଇଟା ଦେବେ। ଏଇଟା ହେଲା ଯୋଉ ଟୋଟାଲ ସ୍କଲାରସିପର ଓଟିଆର୍ କେମିତି ଜେନେରେଟ୍ କରିବେ ତାହା ଥିଲା। ତା ସହିତ ଆପଣଙ୍କୁ ଏଇ ଯୋଉ ପିଡିଏଫ୍ ଆଉ ଅନ୍ୟ କିଛି ଡକୁମେଣ୍ଟସ ଦରକାର, ତାହେଲେ ମୋ ଯୋଉ ୟୁଟ୍ୟୁବ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ଏଜୁକେସନାଲ ଏକ୍ସପୋର, ତାଠୁ ମୁଁ ଲିଙ୍କ ଅଛି, ଲିଙ୍କ ଦେଇଦେବି। ସେଠି ଆପଣ ଯାଇକି ଦେଖିପାରିବେ ଏଟା। ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଥ୍ୟାଙ୍କ ୟୁ।